ସାଧାରଣ ନିର୍ବାଚନ 2024 ପାଇଁ ସମସ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଆସନ୍ତା 4ରେ ଭୋଟ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକାଶ ପାଇଛି। ଏହି କ୍ରମରେ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ଭାଜପା ଅଧିକ ସଂଖ୍ୟାରେ ଆସନ ହାତେଇବ ବୋଲି ଅନୁମାନ କରାଯାଉଛି। ସେହିପରି ବିଧାନସଭାରେ ଭାଜପା ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଇଣ୍ଡିଆ ଟୁଡେ ଆକ୍ସିସ୍ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ଓଡ଼ିଶା ବିଧାନସଭାରେ ଭାଜପା 62ରୁ 80 ଆସନ ହାତେଇବାକୁ ଯାଉଛି। ବିଜେଡି 62ରୁ 80 ଆସନ ମଧ୍ୟରେ ସୀମିତ ରହିବ। କଂଗ୍ରେସ ମାତ୍ର 5ରୁ 8ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଏକ୍ଜିଟ୍ ପୋଲରେ କୁହାଯାଉଛି। ବିଜେଡି ଏବଂ ଭାଜପାର ଭୋଟ ଯଥାକ୍ରମେ 42 ଏବଂ 42% ରହିବାକୁ ଥିବାବେଳେ କଂଗ୍ରେସର ମାତ୍ର 12% ରହିବ ବୋଲି ଅନୁମାନ କରାଯାଉଛି।